नमस्कार अर्गस अपडेट को स्वागत करछु मुसपना नजर पकाइबा हेडलाइंस उपरे। बालेश्वर निखोज नाबालिकांको अमृत देह उद्धार बालियापाल थाना अंचलरु शव उद्धार पूर्व शत्रुताको केन्द्र करी हत्या संदेह थानारे संपर्कीय मामू अटक तीन दिन हला विष्णुप्रियांको मिलुनथिला। ब्रह्मपुरे आईपीएल किंगपिन लिंक घटना लालीको सहयोगी अजय पंडाको उठाई नेला पुलिस पूर्वरु गिरफ होइथिला लाली आचारी 20 जणको बडबडिया तालिका प्रस्तुत। मुख्यमंत्रीको चिठी लेखले बरगढ़ सांसद सुरेश पुजारी खरीफ धान विक्रय व्यस्त चाषी डिसेंबर 15 सुधा फसल बीमाभुक्त करबा नुहे संभव समय सीमा जनवरी 15 जाए घुंचाइबाकु कले निवेदन। आज कैबिनेट बैठक संध्या 5 मुख्यमंत्री अध्यक्षतार विसी जरिया बसव मीटिंग विभिन्न गुरुत्वपूर्ण प्रसंग होपे आलोचना। आज 24 घंटिया आरटीजीएस सेवा आरंभ एथर सहज हेबो डिजिटल पेमेंट सप्ताह को 7 दिन मिलबो सुविधा विश्वर एलिट ग्रुप रे शामिल हला भारतर ना। आज वर्ष 2020 रो शेष सूर्य पराग संध्या 7 रु राति 12:23 जाय 5 घंटा रहबो पराग भारत उपरे नाही प्रभाव दक्षिण आफ्रिका दक्षिण अमेरिका और प्रशांत महासागर हेबो परिमाण। ड्रागन रहबनी मोबाइल डिस्प्ले चीन को बाय कही भारत में सैमसंग नोएडा हेबो मोबाइल डिस्प्ले रो हब निवेश हेबो 4825 कोटी सृष्टि हेबो निजुक्ति। एवं कुहुड़ी चादर उपकूल ओडिशा जनजीवन अस्तव्यस्त 16 तारीख जाए रहबो घन कुहुड़ी 9 जिला को येलो वार्निंग जारी। बालियापाल थाना अंचलरु निखोज नाबालिकांक मृतदेह उद्धार होईछि। बालेश्वर जिला बालियापाल थाना सुंदर कोइली निखोज थिबा 7 वर्षर नाबालिकांक मृतदेह उद्धार होईछि। घटनारे नाबालिकांक संपर्कीय मामुकु संदेहरे अटक रखिछि पुलिस। पूर्व शत्रुताकु केन्द्र करी हत्या संदेह करा जाउछि। खेळुथुबा समयरे सुंदर कोइली गाँवरु 7 वर्षर नाबालिका निखोज होईजाइथिला। नाबालिका जनक बलराम पात्रंक झिय विष्णुप्रिया गत शुक्रवार थारु निखोज थिले भी वर्तमान सुधा विष्णुप्रियांक कोनोसी संधान मिलुनथिला। विष्णुप्रिया सेही गाँरे मामू घरे रही पाठ पढ़ुथिला। गत शुक्रवार दिन 9 समय सांग मानंक सहित खेळुथुबा समय विष्णुप्रिया कुआडे निखोज होइजाइथिला। परिवार लोके चारियाडे खोजा खोजी करबा परे मध्य कोनोसी संधान मिलिनथिला। एहा परे परिवार लोके बालियापाल थाना रे लिखित अभियोग करथिले। आज नाबालिकांको मृतदेह उद्धार होईची। ब्रह्मपुरे आईपीएल किंगपिन लिंक घटना लालीर सहयोगी अजय पंडाकु उठाई आणिला पुलिस। अजयर बाहाघर गत 9 तारिखरे होइथिबा बेले विवाह भोजी आगकु उठाई नेला पुलिस। पूर्वरु लाली आचारी गिरफ होइथिला 20 जण बडबडियांक तालिका प्रस्तुत करिछि पुलिस। सहयोगींकु धरिबाकु पुलिसर छानबीन जारी। जाजपुर जिला मंगलपुर थाना बालदा गाँवें पूर्व शत्रुताकु केन्द्र करि रजत त्रिपाठीकु सेही ग्रामर परशुराम त्रिपाठीक पु सागर मारणातक आक्रमण करथिबा अभियोग होईछि। एहाकु नेइ रजत मंगलपुर थाना लिखित अभियोग करथिले। हेले अभियुक्त को गिरफ बदलने पुलिस घंट घोड़ाउथिबा अभियोग होईछि। गत बुधवार राति रजत निज गाँ रास्त जाउथिबा समय एकुटिया पाई अभियुक्त सागर पूर्व शत्रुता को केन्द्र कर आक्रमण कर फेरार हो जाइथिला। एहापरे ग्रामवासी रजत को उद्धार कर मंगलपुर डाक्तरखाना को नेइथिले। पुलिस कौनसी कार्यानुष्ठान ग्रहण करुनथबारु निराश होई रजत निज विधवा माँक सह एसपी पाखरे द्वारस्थ होइछंती। रजत तार विधवा माँ कहिछंती जे सागर तांकु एमिती 5 थर आक्रमण कलानी किंतु मंगलपुर थाना अधिकारी कौनसी पदक्षेप नेउनहांती। जदि तांकु न्याय न मिले ताहले एसपी ऑफिस सम्मुखरे धारणा देबे। कम प्राय बारुचि के मारुचंदी सागर त्रिपाठी परशुराम त्रिपाठी को पु। अच्छा आ मु थाना को बहुत थर गली हाथ गोड़ धरी कि कहले कौन सी हेलानी शेष को एसपी बाबू को पाखु को आसी जदि न्याय मिलबो मिलबो जदि न्याय न मिले मु तांकर द्वार मोरे पड़ी कि रही मोर मो आम घर
ରେ ପାଞ୍ଚ ଥର ସିଏ ମାଇଲାଣି। ତା ନାଁ ହେଉଛି ସାଗର କୁମାର ତ୍ରିପାଠୀ। ଆମେ ମଙ୍ଗଳପୁର ଥାନା ଆଇଆଇସିଙ୍କି ଲିଖିତ ଅଭିଯୋଗ କରିଥିଲୁ, କରିଯିବା ସତ୍ତ୍ୱେ ବି ସେମାନେ କୌଣସି ପଦକ୍ଷେପ ନେଲେନି। ନନେବାରୁ ଆମେ ଥାନାରେ ଯାଇ ପଚାରିଲୁ ଯେ ଆପଣ କ'ଣ ଚାହୁଁଛନ୍ତି, ସେ କୌଣସି କଥା ବୁଝିଲେନି। ଯେମିତି ନ ବୁଝିଲେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଖରିଫ ଧାନ ବିକ୍ରୟ ପାଇଁ ଚାଷୀ ବ୍ୟସ୍ତ ଥିବା ଓ ପ୍ରାପ୍ୟ ପାଇନଥିବା ଅବସ୍ଥାରେ ଡିସେମ୍ବର 15 ସୁଦ୍ଧା ରବି ଧାନ ଫସଲ ପାଇଁ ଫସଲ ବୀମା ପ୍ରିମିୟମ ଦାଖଲ କରିବା ଚାଷୀଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ବୀମାଭୁକ୍ତ କରିବା ସମୟସୀମା ଜାନୁଆରୀ 15 ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି ସୁରେଶ ପୂଜାରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଶୋଇ ଓ ମଣ୍ଡା ରେଞ୍ଜରେ 40ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ ଜାରି ରହିଛି। ଘର ଭାଙ୍ଗିବା ସହିତ ଏକର ଏକର ଚାଷ ଜମିର ଫସଲ ନଷ୍ଟ କରୁଥିବା ଖବର ପାଇ ବନ ବିଭାଗର 3ଟି ଟିମ୍ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ହାତୀପଲ ଝାରଗାଡ଼ି ଜଙ୍ଗଲରେ ଏବେ ଲୁଚି ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା ହାତୀପଲଙ୍କୁ ଝାଡ଼ଖଣ୍ଡ ଆଡ଼କୁ ଘୋଡ଼ାଇ ଦିଆଯିବ ବୋଲି ବନ ବିଭାଗ ଏସ୍ସିଏଫ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପୋଲିସକୁ ବଡ଼ ସଫଳତା। ଡକାୟତି ଉଦ୍ୟମ ପାଇଁ ବଲାଙ୍ଗୀର ପଟୁ ଏକ ଇନୋଭା କାର୍ରେ ଯାଉଥିବା 8 ଜଣ ଡକାୟତ ବୌଦ୍ଧ ଦେଇ ଯାଉଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏନେଇ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଭାଗ ପୁରା ତୟାର ଥିଲା। ପୋଲିସର ପ୍ଲାନ୍ ହିସାବରେ ଉକ୍ତ କାର୍କୁ 4 ଛକସ୍ଥିତ ଫରେଷ୍ଟ ଚେକ୍ ଗେଟ୍ ନିକଟରେ ଅଟକାଇ ଖାନତଲାସୀ କରାଯାଇଥିଲା। ତେବେ କାର୍ରେ ଥିବା ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାଉଜର, 2ଟି କାତି, 2ଟି ଟର୍ଚ୍ଚ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ପୁରୁଣା କଟକ ଥାନା କେସ୍ ନମ୍ବର 150 IPC ଧାରା 395-402 ଲଗାଇ ଅଧିକ ଅନୁସନ୍ଧାନ ଜାରି ରଖିଛି। ଆମେ ଆକ୍ଚୁଆଲି ଆମକୁ ନେଇଥିଲେ ଗୋଟେ ବାହାଘର ପାଇଁ ଆସିଥିଲେ ଗାଡ଼ି ନେଇକି ବଲାଙ୍ଗୀର ଯିବେ ବୋଲି ଆସିଥିଲେ। ଆମେ ବାହାଘରିବା ପାଇଁ ଗାଡ଼ି ଦେଇଥିଲୁ, ବରମୁଣ୍ଡରୁ ଆସିଥିଲେ 7-8 ଜଣ ଯୁବକ ଆସିଥିଲେ ବରମୁଣ୍ଡରୁ। ତାପରେ ଆମେ ସନ୍ଧ୍ୟାରେ ଖବର ପାଇଲୁ, ଡ୍ରାଇଭର ଜଣାଇଲା ଯେ ବାହାଘର ନୁହଁ, ସିଏ କିଛି ମାରଣାସ୍ମ ଅସ୍ତ୍ର ରଖିଯାଇଥିଲେ, ଗାଡ଼ି ଧରା ପଡ଼ିଥିଲା 4-6ଟି। ମ୍ୟାଡ଼ାମ ଡକେଇବାରୁ ଆମେ ଥାନାକୁ ଆସିଛୁ ବର୍ତ୍ତମାନ। ଆଉ ବାହାଘର ନାଁ କହିକି ନେଇ ଗାଡ଼ିକି ଅନ୍ୟ ଉପାୟରେ ଗାଡ଼ି ନେଉଥିଲେ କାମରେ। ଆଉ ଡ୍ରାଇଭର ଆମକୁ କହିଲା ଯେ ଗାଡ଼ିରେ କିଛି ମାରଣାସ୍ମ ଅସ୍ତ୍ର ଥିଲା, ଡ୍ରାଇଭରକୁ କିଛି ଧମକାଧମି କରିଥିଲେ ଯେ କାହାକୁ କିଛି ଫୋନ୍ ଫାନ୍ କରନି ଜଣାନି। ଡ୍ରାଇଭର ଏଠି ପହଞ୍ଚିଲା ପରେ ଆମକୁ ଜଣାଇଲେ, ଆମେ ଆସିଲୁ ଏଠିକି। ଆଉ ନାଇଁ, ଆକ୍ଚୁଆଲି ଆମର ଗୋଟେ କ୍ଲୋଜ୍ ପିଲାଟେ ମଗେଇଥିଲା ଗାଡ଼ି, କ୍ଲୋଜ୍ ପିଲାଟେ କହିଲା, ତା'ର ଭାଇର ସାଙ୍ଗମାନେ କହି ଗାଡ଼ି ମଗେଇଥିଲା, ସେ ପିଲା ବି ଆମ ସାଙ୍ଗରେ ଆସିଛି। ଗୋଟେ ପିଲା ଆମର ଅଫିସ୍ ପିଲାଟେ, ସିଏ କହିଥିଲା ତା'ର କ୍ଲୋଜ୍ ସାଙ୍ଗ ବୋଲି କହି ଗାଡ଼ି ମିଳିଲା, ସେଇ ଯୋଗୁଁ ତାକୁ ଗାଡ଼ି ଦିଆହେଇଥିଲା। ଶୁଣିଲା ବେଳକୁ ଏଇଭଳିଆ ସେ ପିଲାକୁ ଆମେ ସାଙ୍ଗରେ ନେଇକି ଆସୁଛୁ, ଯେଉଁ ଗାଡ଼ି ଆମର ବୁକ୍ କରିଥିଲା। ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ନୂଆ ଶାସନ ଗାଁ ପଣ୍ଡା ସାହିର କୈଳାସ ପଣ୍ଡାଙ୍କ 2 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଛି। ଆଜିଠୁ 24 ଘଣ୍ଟିଆ RTGS ସେବା ଆରମ୍ଭ। ଏବେ ଅଧିକ ସହଜ ହେବ ଡିଜିଟାଲ ପେମେଣ୍ଟ। ରାତି 12:30 ଆରମ୍ଭ ହୋଇଛି ସେବା। ସପ୍ତାହକୁ 7 ଦିନ ମିଳିବ ସୁବିଧା। ବିଶ୍ୱର ଏଲିଟ୍ ଗ୍ରୁପ୍ରେ ସାମିଲ ହେଲା ଭାରତର ନାଁ। ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ RTGS ଅର୍ଥାତ୍ ରିଅଲ୍ ଟାଇମ୍ ଗ୍ରସ୍ ସେଟେଲମେଣ୍ଟ। ପୂର୍ବରୁ ଏହା 7:00 ରୁ 6:00 ପର୍ଯ୍ୟନ୍ତ ଉପଲବ୍ଧ ରହୁଥିଲା। ମନିଟାରୀ ପଲିସି କମିଟି ସମୀକ୍ଷା ସମୟରେ ଏହି ନୂଆ ଘୋଷଣା କରିଥିଲେ RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2019 ଡିସେମ୍ବରରେ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍କୁ ମଧ୍ୟ 24 ଘଣ୍ଟିଆ କରାଯାଇଥିଲା, କିନ୍ତୁ ଏହାର ଲିମିଟେସନ 2,00,000 ଟଙ୍କା ଭିତରେ ରହୁଥିବାରୁ ଟ୍ରାନ୍ଜାକ୍ସନରେ ସମସ୍ୟା ରହିଥିଲା। ଏବେ RTGSକୁ 24 ଘଣ୍ଟିଆ କରିଦିଆଯିବା ପରେ ଏହି ଲିମିଟେସନ ଉଠିଯାଇଛି। ଏହାଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର୍ ଅଧିକ ସହଜ ହେବ। ପୂର୍ବରୁ ଏହି ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା RTGS ଦ୍ୱାରା ହୋଇପାରୁଥିଲା, କିନ୍ତୁ ଏବେ 24 ଘଣ୍ଟିଆ ହେବା ଦ୍ୱାରା ଅଧିକ ସହଜ ହେବ ଅନଲାଇନ୍ କାରବାର। ଆଜି ବସିବ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5:00 ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଆଜିର ମିଟିଂରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା।
ବର୍ଷ 2020ର ଶେଷ ସୂର୍ଯ୍ୟପରାଗ ଆଜି ଲାଗିବ। ମାତ୍ର 15 ଦିନର ବ୍ୟବଧାନରେ ଏହି ସୂର୍ଯ୍ୟପରାଗ ହେଉଛି। ମାର୍ଗଶୀର ମାସର ଅମାବାସ୍ୟା ତିଥିରେ ଆଜି ଲାଗିବାକୁ ଥିବା ପରାଗ ପାଖାପାଖି 5 ଘଣ୍ଟା ରହିବ। ଭାରତୀୟ ସମୟ ସନ୍ଧ୍ୟା 7:03ରେ ସୂର୍ଯ୍ୟପରାଗ ହେବ। ଏହା ରାତି 12:23ରେ ଶେଷ ହେବ। ଏହି ଗ୍ରହଣ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା ଓ ପ୍ରଶାନ୍ତ ମହାସାଗରର କିଛି ଅଞ୍ଚଳରୁ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦେଖାଯିବ ନାହିଁ। ଚନ୍ଦ୍ର ଯେତେବେଳେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ, ଏହାକୁ ସୂର୍ଯ୍ୟପରାଗ କୁହାଯାଇଥାଏ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟକୁ ଆଂଶିକ ଭାବେ ଢାଙ୍କି ଦେଇଥାଏ, ଏହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଆମର ରାଶି ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ଆମ ଜୀବନରେ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ। ଗ୍ରହଣ ସମୟରେ ଖାଇବା ପିଇବା କାମ କରାଯାଏ ନାହିଁ, ସେହିଭଳି ଶୁଭ କାମକୁ ମଧ୍ୟ ବାରଣ ରହିଛି। କିନ୍ତୁ ଆଜିର ସୂର୍ଯ୍ୟପରାଗ ଭାରତରେ କିଛି ପ୍ରଭାବ ନାହିଁ, ତେଣୁ କୌଣସି କାର୍ଯ୍ୟରେ କଟକଣା ନାହିଁ। ପାକିସ୍ତାନ ଜେଲରେ ଯୁଦ୍ଧ ବନ୍ଦୀ ଭାବେ ଜୀବନ ବିତାଉଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ଚନ୍ଦ୍ର ପତ୍ରୀଙ୍କୁ ମୁକୁଳାଇବା ପାଇଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳୀ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ସାଂସଦ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। କଲ୍ୟାଣୀ ଗାଁର ଆନନ୍ଦ ଚନ୍ଦ୍ର ପତ୍ରୀ 31 ବେଙ୍ଗଲ ରେଜିମେଣ୍ଟ ଜି କମ୍ପାନୀରେ ଜଣେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ସେ ପ୍ରଥମେ 1962 ଭାରତ ଚୀନ ଯୁଦ୍ଧ, ପରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେହି ଦିନଠାରୁ ତାଙ୍କର ପତା ମିଳୁନଥିଲା। ପରେ ସେ ପାକିସ୍ତାନ ଜେଲରେ ଥିବା ତାଙ୍କ ପରିବାର ଲୋକେ ଏକ ସରକାରୀ ବିଜ୍ଞାପନରୁ ଜାଣିବାକୁ ପାଇଥିଲେ ଓ ତାଙ୍କୁ ମୁକୁଳାଇବା ପାଇଁ କୋଲକାତାର ବିଶିଷ୍ଟ ମାନବାଧିକାର କର୍ମୀ ଉତ୍ପଳ ରୟଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀ ଓ ତତ୍କାଳୀନ ବୈଦେଶିକ ମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ପାକିସ୍ତାନ ସରକାର ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧ ବନ୍ଦୀ ଭାବେ ମୁକୁଳାଉ ନାହାନ୍ତି। ତେଣୁ ଏହି ଖବର ଭଦ୍ରକ ସାଂସଦ ଜାଣିବା ପରେ ସେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ପୂର୍ବରୁ ଆନନ୍ଦଙ୍କୁ ପାକିସ୍ତାନ ଜେଲରୁ ମୁକୁଳାଇବା ପାଇଁ ଉଦ୍ୟମ କରିଛନ୍ତି। ଯେ ଆଜି ଯେଉଁ ସମ୍ବାଦ ସମ୍ମିଳନୀ ହେଉଛି ଏଠି ଆମର ମାନେ ଏମ୍ପିଙ୍କ ଘରେ, କିନ୍ତୁ ମୋର ବିଶେଷ ଅନୁରୋଧ କରୁଛି ଯେ ଅନୁରୋଧ ମଣ୍ଡଳ ଏବଂ ଆମର ମୁକ୍ତିକାନ୍ତ ମଣ୍ଡଳ ଯିଏ ଆମର ବିଧାୟକ ଯିଏ ଧାମନଗର ପୂର୍ବତନ ଏବଂ ଭଦ୍ରକ ମାନେ ଯିଏ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ କଲିକତା ସ୍ୱେଚ୍ଛାସେବୀ ଜଣେ ଉତ୍ପଳ ରାୟ, ଏମାନଙ୍କର ମାନେ ପ୍ରତିକ୍ରମେ ଯଦି ମୋ ବାପାଙ୍କୁ ଯଥାଶୀଘ୍ର ଫେରାଇ ଆଣିବ ଅନୁରୋଧ ଏବଂ ଆଶା ଯେ ଫେରାଇ ଆଣିପାରିବେ। ସେ ଅନ୍ନଦାତାଙ୍କ ଝାଳ ବୁହା ଧନକୁ ନେଉଛି ଡିଲର, ଶୋଷଣର ଜାଲରେ ବନ୍ଧା ଚାଷୀର ଜୀବନ। ରାଜ୍ୟରେ ବାରମ୍ବାର ବିଭିନ୍ନ ମଣ୍ଡିରୁ ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି। ଚାଷୀଙ୍କ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବିକ୍ରି ହେଲେ ବି କଟନି ଛଟନି କରୁଛନ୍ତି ଡିଲର। ଆଜି ଦେଖିବା ସମ୍ବଲପୁରରୁ ଏ ରିପୋର୍ଟ। ମଣ୍ଡିରେ ଚାଲିଛି ଡିଲରଙ୍କ ରାଜ, ଖୋଲାଖୋଲି ଲୁଟା ଯାଉଛି ଚାଷୀଙ୍କୁ। ସ୍ଥିତି ଦେଖିବାକୁ ସରକାରଙ୍କ ପାଖରେ ସମୟ ନାହିଁ। ଏ ଦୃଶ୍ୟ ହେଉଛି କୁଚିଣ୍ଡାର। ଖୋଲା ଆକାଶ ତଳେ ପଡ଼ିଛି ପ୍ରାୟ 2,56,000 ଧାନ ବସ୍ତା। ଯମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ 30,000 ଧାନ ବସ୍ତା, ଯମନକିରାରେ 31,000, ଭୋଜପୁରରେ 26,000 ଓ ଡୁମେରମୁଣ୍ଡା ମଣ୍ଡିରେ ପଡ଼ିଛି 27,000 ଧାନ ବସ୍ତା। ମିଲରଙ୍କ ଦାମରେ ରାଜି ହେଲେ ଚାଷୀଙ୍କ ଧାନ ବିକ୍ରି ହେଉଛି, ନହେଲେ ସେମିତି ପଡ଼ି ରହି ନଷ୍ଟ ହେଉଛି। ମିଲର ମାନେ ଆସୁଛନ୍ତି, ଧାନ ଦେଖୁଛନ୍ତି ଆଉ ସେ 3 କେଜି 4 କେଜି କୋଟିଂ ମାଗୁଛନ୍ତି ବୋଲେ ଆମେ ଆଜ୍ଞା ଚାଷୀ 6 ମାସ ଧରିକରି ଚାଷ କରିଛୁଁ, ଏତ୍କି ଲୁନ୍ ବାଡ଼ି କରିକରି ପଇସା ପତ୍ର ଯୋଗାଡ଼ କରି କରିଛୁଁ, ଫେର୍ ଆସିକରି ମାନେ କଟନି ଛଟନି କରବେ, କଟନି ଛଟନି କଲେ ଧାନ 0 କେଜି 1.5 କେଜି ହେଲେ ଗୋଟେ ସଫା କଥା ହେତା। ଏ ଆଜ୍ଞା ପୁରା 3 କେଜି 4 କେଜି ଲେଖା ମାଗୁଛନ୍ ବୋଲେ ଚାଷୀ ଦେବାଲେ ନାରାଜ ହେଉଛନ୍। ଆମର ଏଠି ଆଜ୍ଞା 30,000 ଧାନ ପଡ଼ି ସାରିଛନ, ମିଲର ମାନେ ଆସବାରନି, ମନମାନି କରୁଛନ୍, କେତେବେଳେ ଆସୁଛନ୍ 2 ଗାଡ଼ି ଧରିକି, କେତେବେଳେ ଆସୁଛନ୍ 1 ଗାଡ଼ି ଧରିକିରି, ଏମିତି ଯଦି ଧାନ ନେବେ ସେମାନେ 32,000 ଧାନକେ ଆଜ୍ଞା କେତେ ଦିନରେ ଉଠେଇ ସାରିବେ। ଇଦି ଯେ ମେଘୁଆ ପାଗ ବି ମାଡ଼ି ଆସୁଛେ, ହାତୀ ଯିବାର ରାସ୍ତା ଅଛି ଆଜ୍ଞା, ଏଇଟା କେତେବେଳେ ହାତୀ ଆସିକିରି ନି ଢୁକି ଯିବା ଭିତରକେ ଆମର ତ କିଛି ଏନ୍ତା କହି ନାଇଁ ହୁଏ, ଆଉ ବର୍ଷା ବି କେତେବେଳେ ହେଇଗଲେ ଆଜ୍ଞା
ତିର୍ପାଲ୍ ଫିର୍ପାଲ୍ର ହେତ୍କି ବ୍ୟବସ୍ଥା ବି ହୋଇନିପାରେ, ଯେତ୍କି ଦୂର ଧାନ ପଡ଼ିଛି ମଣ୍ଡି ସବୁଆଡ଼େ ଦେଖୁଛନ୍, ତ ଆମର ଚାଷୀମାନେ ବେଶୀ କ୍ଷତି ହେବା। ଏଣୁ ଆଣିକି ପ୍ରଶାସନ ଯଦି ତାର କିଛି ବ୍ୟବସ୍ଥା ନି କରେ କିମ୍ବା ରାଜ୍ୟ ସରକାର ତାର କିଛି ବ୍ୟବସ୍ଥା ନି କରନ୍ ବେଲେ ଆମର ଚାଷୀ ବହୁତ କ୍ଷତିଗ୍ରସ୍ତ ହେମୁ। ଆମର ଧାନ ମଣ୍ଡିରେ ଧାନ ବିକ୍ରି ହେଉଛି ଆଉ ଧାନ ଅଧିକା ପରସେଣ୍ଟ ବସ୍ତା ବସ୍ତା ହଜାର ସଂଖ୍ୟା ବସ୍ତାରେ ଧାନ ପଡ଼ିଛି, ଯାହାକି ଧାନ ଏବେ ବି ମିଲର ପହଞ୍ଚୁନାହିଁ କି ଧାନ ବି ଠିକ୍ସେ ବିକ୍ରି ହୋଇପାରୁନି। ଆଉ ଅନେକ ଚାଷୀର ଏବେ ବି କାର୍ଡ଼ ବି ପହଞ୍ଚି ପାରିନି, ଯିଏକି ଯାହାକି ଚାଷୀ ବିକିବାର ହେଲେ ବହୁତ ଅସୁବିଧା ପଡ଼ବେ, ପଛେ ଅସୁବିଧାରେ ପଡ଼ିବେ। ସେ କାର୍ଡ଼ଟା କ'ଣ କି କରାଯିବା କାଣ କରାଯିବା ସେ କିଛି ଆଉ ଭାବିନି ହେବା। ମିଲରଙ୍କ କଟନୀ ଛଟନୀରୁ ନିସ୍ତାର ପାଉନି ଚାଷୀ, ଧାନ ନେଇ ମଣ୍ଡିକୁ ପହଞ୍ଚୁଛି ହେଲେ ସେଠୁ ଧାନ ମିଲ୍କୁ ଯିବା ପରେ ବଦଳି ଯାଉଛି ସ୍ଥିତି। ଶହଶହ କ୍ୱିଣ୍ଟାଲ ଧାନ ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀର ଅଭିଯୋଗ ଆସୁଛି। ସମ୍ବଲପୁର ଚାଉପୁରର ଚାଷୀ ଅରୁଣ ନାୟକଙ୍କ କଥା ଶୁଣନ୍ତୁ। ମିଲ୍ରେ 139 ବସ୍ତା ଧାନ ବିକ୍ରି କରିଥିଲେ, କିନ୍ତୁ ମିଲର ବିଭିନ୍ନ ଆଳ ଦେଖାଇ 6 କ୍ୱିଣ୍ଟାଲ ଧାନ କାଟିଦେଲା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଅରୁଣ ନାୟକ। ବୋଲେ ମୁଁ ଯେତେବେଳେ ଗଲି ସେ ଜାଗାକେ ଗୋଟେ ମନ୍ସି ଆଇଲି ଆଉ ସେ ସାମ୍ପୁଲ୍ କଲେ ବୋଲେ ବାହାରିଲା 14, ତେଣୁ ସେ ମନ୍ସି କିଛି ନା କହିଲେ ତାହାକୁ କଲେ କଲେ ଫେନ୍ ଗଲେ ତାକୁ କହିଲେ ତୁ ଯା ଇଏ କରିବୁ ବୋଇଲେ ବୋଲେ ସେ ଧାନ ବାହାର କଲେ ଗୋଟେ ବାହାର କଲେ 20 ଆଉ ଗୋଟେ ବାହାର କଲେ 23 ବୁଝିଲେ ବୋଲେ ତେରୁ ମୁଇଁ ସେନୁ ପଲେଇ ଆଇଲି, ତାହାକୁ କହିଲି ତୁମେ ଏନ୍ତା କେନ୍ତା କାଟୁଛ, ହେତ୍କି ଯଦି କାଟବ କାଣା ମୋର ବାହାରିଲା ବୋଇଲେ ବୋଲେ ସେ ବୋଇଲେ ଦେଖ କେନ୍ତା ଉଦା ଧାନ ବୋଇଲେ ବୋଲେ ମୁଇଁ ବୋଇଲି ଉଦା ଧାନ କେନ୍ତା କରି ମୁଇଁ 17-18 ଦିନରେ ଶୁଖେଇଛେ ଆଉ କେନ୍ତା ଉଦା ଧାନ ବୋଲି କହୁଛ ବୋଲି ତାହାକୁ କହିଲି ବହୁତ କହିଲି ବୋଲେ ସେ ନା ମାନିଲେ ଆଜ୍ଞା ବୋଲେ ସେଟା ଗୋଟେ କାଟିଲେ 20 ଆଉ ଗୋଟେ କାଟିଲେ 23 6 କ୍ୱିଣ୍ଟାଲ 24 କେଜି କାଟିଛନ୍। ଚାଷୀକୁ ଝାଳ ଭୁଆ ପରିଶ୍ରମର ଫଳ ମିଳୁନି, ଏଭଳି ଜାଲ ତିଆରି କରାଯାଉଛି ଯେଉଁଥିରେ ଫସି ଯାଉଛି ଅର୍ଣ୍ଣଦାତା। କିନ୍ତୁ ରାଜ୍ୟ ସରକାର ଡିଲରଙ୍କ ଉପରେ ନଜର ରଖିବା ପରିବର୍ତ୍ତେ ପ୍ରଚାର ଉପରେ ଅଧିକ ଧ୍ୟାନ ଦେଉଛି। ସମ୍ବଲପୁର ମଳୟ ଭୋଇଙ୍କ ସହ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସମେତ ଦେଶବ୍ୟାପୀ କୃଷି ସମାବେଶ କରିବ ବିଜେପି। କୃଷି ଆଇନକୁ ନେଇ ବିରୋଧୀ ପ୍ରଚାର କରୁଥିବା ଭ୍ରମକୁ ଦୂର କରିବ, ଯାହାକୁ ଦୂର କରିବାକୁ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପାଖକୁ ଯାଇ ବୁଝାଇବ। ଦେଶର ପ୍ରତିଟି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ସହ କୃଷକ ସଭାରେ ଚାଷୀଙ୍କ ସହ ସିଧା ଆଲୋଚନା କରିବ ବିଜେପି। ଦେଶବ୍ୟାପୀ କୃଷକ ସମାବେଶ କରିବ ବିଜେପି। ନୂଆ କୃଷି ଆଇନ ବିଷୟରେ ଚାଷୀଙ୍କୁ ଭେଟି ବୁଝାଇବ ଦଳ। କୃଷି ଆଇନକୁ ନେଇ ଚାଷୀମାନଙ୍କୁ ବିଭ୍ରାନ୍ତି କରୁଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଚାଷୀଙ୍କ ପାଖରେ ବିଲ୍ର ଲାଭ ସମ୍ପର୍କର କଥା କୁହାଯାଉନି। ଆଇନ ଦ୍ୱାରା କିଭଳି ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ, ୱାନ୍ ନେସନ ୱାନ୍ ମାର୍କେଟ ଦ୍ୱାରା ଦେଶ ସାରା ଯେକୌଣସି ମଣ୍ଡିରେ ଫସଲ ବିକ୍ରି କରିପାରିବ ଚାଷୀ, ଆତ୍ମନିର୍ଭର ଭାରତ ଯୋଜନାରେ କୃଷକଙ୍କୁ କ'ଣ ଲାଭ ମିଳିବ, ଏ ତମାମ ପ୍ରସଙ୍ଗକୁ ନେଇ କୃଷି ଆଇନର ଉପକାରିତା ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବ ବିଜେପି। ସେଥିପାଇଁ ଦେଶବ୍ୟାପୀ 700 ସାମ୍ବାଦିକ ସମ୍ମିଳନୀ କରିବ। ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଦଳ ପକ୍ଷରୁ ପ୍ରେସ୍ ମିଟ୍ କରାଯିବ। ବରଗଡ଼, କଟକ, ବାଲେଶ୍ୱର, ଢେଙ୍କାନାଳ ଓ ଜୟପୁରରେ କୃଷି ସମାବେଶ କରିବ ବିଜେପି କୃଷକ ମୋର୍ଚ୍ଚା। ଏ ଆଇନ ଦ୍ୱାରା ଦେଶର 70% କୃଷକମାନେ ଲାଭାନ୍ୱିତ ହେବାକୁ ଯାଉଛନ୍ତି, ବେନିଫିଟ୍ ହେବାକୁ ଯାଉଛନ୍ତି, ଏହାକୁ ସେମାନେ ମଧ୍ୟ ଆଗାମୀ ଦିନରେ ସମର୍ଥନ କରିବେ। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ମଣ୍ଡି ଚାଲ ଅଭିଯାନର ଡାକରା ଦେଇଛି, ସମାବେଶର ଡାକରା ଦେବ, ସବୁ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକୃତରେ ଏ ଆଇନରେ କ'ଣ ତଥ୍ୟ ଅଛି କୃଷକମାନଙ୍କ ପାଖକୁ ପଠାଇବ, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ସେ ସମାବେଶରେ ସାଧାରଣ କୃଷକ ଆସିବେ ଏବଂ କୃଷି ଆଇନକୁ ତାଙ୍କୁ କୃଷି ଆଇନ ବିଷୟରେ ତର୍ଜମା କରାଯିବ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ସେପଟେ କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ଏବେ ବି ଦ୍ୱନ୍ଦ୍ୱରେ ବିଜେଡି। କ୍ୟାବିନେଟ୍ ବୈଠକରେ ସ୍ୱାମୀନାଥନ କମିଟିର ପ୍ରସ୍ତାବକୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଚାଷୀଙ୍କ ସମସ୍ୟା ପ୍ରତି ସବୁବେଳେ ଦଳ ସମ୍ବେଦନଶୀଳ ବୋଲି ବିଜେଡି କହିଛି। ସେପଟେ ଜିଲ୍ଲା ଓ ବ୍ଲକ ସ୍ତରରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିବ ବୋଲି କଂଗ୍ରେସ କହିଛି। 3 ଦିନ ତଳେ କ୍ୟାବିନେଟ୍ରେ ସଂକଳ୍ପ ଆଗତ କରାଯାଇଛି, ସ୍ୱାମୀନାଥନ କମିଶନର ଯାହା ସୁପାରିଶ ଅଛି ତାକୁ ଲାଗୁ କରାଯାଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଚାଷୀ କୂଳର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ। କଂଗ୍ରେସ ଗାଁ ଗହଳିର ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ, ମଣ୍ଡିରେ ପହଞ୍ଚିବ, ଚାଷୀମାନଙ୍କୁ ଏକତ୍ରିତ କରିବ,
ଚାଷୀ ମାନଙ୍କ ସମସ୍ୟା ସହିତ ସାମିଲ ହେଇଛି ହବ, ସେମାନଙ୍କୁ ବାସ୍ତବ ସତ୍ୟ ସତ୍ୟ କଥା କହି ଚାଷୀମାନଙ୍କୁ ଏକଜୁଟ କରି ଦଳ ବଳ ନିର୍ବିଶେଷରେ ଚାଷୀମାନଙ୍କର ହିତ ପାଇଁ ଲଢ଼େଇ କରିବ। ଚାଷୀଙ୍କୁ ଭ୍ରମିତ କରାଯାଉଛି, ଫାଇଦା ଉଠାଇବାକୁ ବିରୋଧୀ କରୁଛନ୍ତି ଚକ୍ରାନ୍ତ। ଏଭଳି ସ୍ଥିତିରେ ଚାଷୀଙ୍କ ପାଖରେ ପହଞ୍ଚି ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିବ ବିଜେପି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। पक्का घर को नहीं राज्य सरकार को बीजेपी रो टार्गेट, बीजेडी पक्का घर निर्माण रे पुरस्कार को नहीं छाती फुलाउची। एही दाबी और अभियोग भितरे कष्टरे अछंती गरीब, जहाँ को नहीं राज्य रो विभिन्न जिले रे स्थिति परखथिला अर्गस। आम तो जो भंगा कुड़िया रे पड़ी जो खरा बरसा ये शीतरे जो भाव कर जो माने रोग हो जाउची किछि पाइनु। मु छोटा है कि बोइली मु कुआर जाई पाइली नि कि आसी पाइली नि। ये बूट सूट पिंधिक सब आसवा मत देखे आ हजार हजार कागज मुझे देरश करके दे कि पाइनी आ कहीं से भगवती खा मैंने आसवा आईले खाली बाडेबी से ठाकुराणी खा मानक शुणिले तो ये हूँ रियालीटी राज्य में किभली लोक दि जा पक्का घर तार ये असल चित्र पुंजीभूत असंतोष वर्ष वर्ष राज्यर विभिन्न प्रांतरु ग्राउंड रे रियलिटी चेक करथिला अंगस। प्रथमे पक्का घर को नै बीजेपी बीजेडी मुहामुही होइथिले। बीजेपी प्रभारी पक्का घर मरिचेका को नै राज्य सरकार को टार्गेट करछन्ति। बीजेडी कहुछि पक्का घर निर्माण रे मिलिछि पुरस्कार, किंतु वास्तव चित्र कथा निजे कहुछन्ति जनता। केन्द्रापड़ा पुरी कोरापुट संबलपुर और बालेश्वर अर्गस प्रतिनिधि बुझुते लोकों दुख कौन करपा आपन को कहती मुझे समान आपण जन्म करे माँ आपे देखिए कि अवस्था अच्छे तहसिल की दौड़ दौड़ी कलेक्टर अफिश की दौड़ दौड़ी विशेष मसाई दौड़ दौड़ी मोर जीवन गला मो कथा कहीं शुणुना मत आेसा करेंगे किटिसाइज करेंगे मुझे कौन कह बापा मोर घर मोर घर लाइ कोड़े वर्ष है शुवे गुआल घर द्वार लाइल मत कहीं खाया दौना लगे ना 2014 निर्वाचन इस्तहारे बीजेडी प्रतिश्रुति 2019 सुधा समस्त मुंड पक्का घर कुआडे गला बीजेडी प्रतिश्रुति 19 जाई 20 है समस्त को मिललानी घर स्लोगान थिला बात्या को नहीं डर मुंड पक्का घर। पंचायती राज विभाग भी कहूँ 27 लक्ष घर निर्माण होदि एत संख्यार पक्का घर ताल अति गरीब लोके कहीं पाईना घर 2014 में उन्होंने वादा किया था, फिर 2019 में जब चुनाव हुआ उसी वादे के साथ आगे आए कि अब जो कच्चे घर है उन सबको हम पक्का कराएंगे। अब भी कहते हैं कि कच्चे घर को हम पक्के घर में बदल देंगे, पर ग्रामीण क्षेत्र में लगभग 2,00,000 घर अब भी बनानी है। ये कैसे सुशासन होगा, ये कुशासन है। कौन सी गरीब लोक पाऊना हिताधिकारी मैंने कहीं पाऊना बड़ बड़िया लोक जो मैं दोतला तीन तला घर अच्छे से मैंने गले हाँ हेबा हेबा बोलुन कण कह किसी हेबार नहीं राशन कार्ड भी आम नहीं हेबार बुझल सरकारी योजना किसी पहुंची पार नहीं ना पहुंची पार बार आज्ञा जनता हमर झुपड़ी घर एंता ही कमे कुठे कर चलु आज गरीब दुखी लोक आ कर महानगर निगम हो भी एक नंबर वार्ड के किसी मिलवार नहीं आज्ञा मोर के सुन लो अंडरा नहीं पो नहीं के नहीं संसार में से त्रोई घर नहीं दर नहीं कोठी नहीं भावनीर घर में अच्छी तार संगे आसी कर मिसी कर सब दिन झगड़ा लगे कर संगे अच्छे आर मुझ किस कह आपन को केते तोर मुझ जनईली मोर कथा तो कहीं सुनले ना ये सब चित्र देखा पर प्रश्न उठू कहीं फोनी पर 5,00,000 घर पर केन्द्र सहायता लोड़े सरकार कहीं 12,00,000 रु अधिक पक्का घर होइथिला योजना दलियों आधार रे धनी माने हड़प कर कि घर के आधार रे दिया जाउची पक्का घर कहीं बाला को हाँ नथिला बाला को ना 10-12 वर्ष होला लेकि दे जगे ए मधे मधे नीलकंठ सगर थी तंको मधे देची कंप्यूटर मधे चढ़ाले किंतु बिना पैसा रे बिना ये रे से माने दो नांते बुझले कि आसे पैसा मधे गायब हो जाउची मन आपन को लांच मागु छन। हां आज्ञा जोरी नहीं फरी नहीं मत किसी दिन आती 3-4 थर तहसील ऑफिस गली आज आर आई नहीं तहसीलदार नहीं क्लार्क नहीं के नहीं किसी नहीं पाइब नहीं बोलकर कहल मुझे पलि आसली जोरी फोर भी मत किसी दे ना पीओ सार दुई थर आसिक देखिकर गले फटो फटो उठे ने से बाबुली से वार्ड मेम्बर एक मोर पाई टी चिंता कर लगे घर दर भांगी फसल तार पाक मुझे धाँच दस थर को चाड़ घर थी चाड़ घर फोन भांगा भांगापर बेस पाल कुड़िया रही
କୁଡ଼ିଆରେ ରହିବା ପରେ ମୋ ପଇସା ପତ୍ର କିଛି ମୋ ସୁବିଧା ସାଙ୍ଗୁଡ଼ା ନ ହେବା ହେତୁ କିନ୍ତୁ ଘର ତୋଳି ପାରିଲିନି, ପିଲାପିଲି ସହ ସବୁ ଘର ଭଙ୍ଗା ଦେଖି କିନ୍ତୁ ବାପ ଘରକୁ ଗଲେ, କିନ୍ତୁ ସରକାର କୌଣସି ସହାୟତା ମୁଁ ପାଇପାରୁନି, କହିଲେ ଯେପର୍ଯ୍ୟନ୍ତ ଘର ତୋଳା ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠିକି ଫେରିବି ନାହିଁ। ରାଜ୍ୟ ସରକାରଙ୍କ ପ୍ରଚାରର ଗୋଲାପୀ ଦୁନିଆରେ ପୁରସ୍କାର ମିଳୁଛି, ଲୋକଙ୍କୁ ଘର ବି ଦିଆଯାଉଛି, କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।